जय जगन्नाथ मु अमलान नायक आसंत नजर पकेबा वर्तमान रा किछि बड मुख्य खबर उपरे जय जगन्नाथ नंबर 1 आज प्रथम पर्याय वोट 8 जिल्ला रे मतदान आज राज्य रे प्रथम पर्याय निर्वाचन सरिछि समस्त प्रस्तुति बूथ रे पहुचि सारिछि पोलिंग पार्टी कोरापुट कलाहांडी नवरंगपुर और ब्रह्मपुर लोकसभा आसन ओहा अंतर्गत 28 विधानसभा आसन पई निया जीवो वोट विभिन्न बूथ रे पोलिंग कर्मचारी पहुचि सारिछि मलकानगिरी स्वाभिमान अंचल को लॉन्च रे और नवरंगपुर तेंतुली खुंटी को डंगा रे जाइछि पोलिंग पार्टी सुनाबेडा अभयारण्य रे थिबा बूथ पई पोलिंग को एयर लिफ्ट करा जायछि प्रथम पर्याय 280 जन प्रार्थी भाग्य निर्धारण करेंगे 62,87,000 भोटर प्रथम पर्याय मतदान पाई सुरक्षा कड़ाकड़ी माओ प्रवण अंचल पाई व्यापक सुरक्षा बंदोबस्त 70,000 पुलिस फोर्स मुतयन होती नंबर 2 केजरीवाल 10 ग्यारंटी 200 यूनिट जाए मागणा विद्युत जेल बाहर पर दिल्ली मुख्यमंत्री तथा आम आदमी पार्टी सुप्रिमो अरविंद केजरीवाल देशवासी को देखते 10 ग्यारंटी जदि आम आदमी पार्टी एथर लोकसभा निर्वाचन जीते तेबे 10 कार्य उपरे युद्ध स्तर रे काम करबो बोली से प्रतिश्रुति देइछंती लोकसभा निर्वाचन पई आम आदमी पार्टी तार घोषणा पत्र जारी करछि यार ना रहछि केजरीवाल की 10 ग्यारंटी एथिरे क्षमता को आसीबा परे मुख्यमंत्री अरविंद केजरीवाल देशर समस्त गरीब लोकंकु 200 यूनिट पर्यंत मागणा विद्युत जोगाई देबाकु घोषणा करछंती देशरे 24 घंटा विद्युत सुविधा उपलब्ध हेबो देशरे 3 लाख मेगावाट चाहे विद्युत उत्पादन क्षमता रहछि किंतु केवल 2 लाख मेगावाट ही व्यवहार होउची आम देश उत्पादन करि परबो आमे दिल्ली एवं पंजाब रे एहा करिछु समस्त गरीब लोकंकु 200 यूनिट चाहे मागणा विद्युत जोगाई दिया जिवो नंबर 3 पुणी 20 तारिख रे उड़ीसा आसीबे प्रधानमंत्री पुरी रे रोड शो अनुगुल व कटक रे जनसभा 15 रे अमित शाह 17 रे आसीबे नड्डा 2019 परि 2024 रे मध्य पुरी रे बीजेपी पई प्रचार करिवे मोदी 20 तारिख रे तृतीय थर पई प्रधानमंत्री मोदी उड़ीसा गस्त रे आसुचंती अनुगुल कटक रे विशाल जनसभा करिबा सह पुरी बड़दाण्ड रे मेगा रोड शो पई कार्यक्रम स्थिर होउची गत 10 तारिख रे भुवनेश्वर रे मोदी को रोड शो को विपुल जन समर्थन देखिबा को मिलिथिला एहा परे पुरी लोकसभा आसन एहा अधीन रे थिबा विधानसभा रो बीजेपी पार्टी को पई रोड शो जरिया रे वोट मांगिबे प्रधानमंत्री एथि पई प्रस्तुति आरंभ होईची बोली दल पक्षरु सूचना दिया जायची 15 तारिख रे शाह 17 तारिख रे नड्डा पुणी ओडिसा आसुचंती नंबर 4 विपद रे पड़िले छाड़ीबु नाही इस्राएल विरोध रे परमाणु बोमा व्यवहार करबाकु धमक देला ईरान एवं इस्राएल मधरे उत्तेजना जारी रहिची संप्रति ईरान धमक देची ईरान रो सर्वोच्च नेता आयतुल्ला अली खामेनेई को परामर्श दाता कमल खराची कहचंती आमर अस्तित्व प्रति विपद सृष्टि हेले आमे एहाकु सय करिबु नाही आमे छाड़ीबु नाही एहार जवाब आमे परमाणु बोमारे देबु परामर्शदाताक एभली मंतव्य नै अंतर्जातीय स्तर रे चिंता बढ़िबारे लागिछि से कहचंती आवश्यक पड़िले ईरान आणविक नीति रे परिवर्तन करिबो से आणविक बोमा निर्माण करबाकु आमरो कोनोसी योजना नाही किंतु ईरान रो अस्तित्व प्रति विपद सृष्टि हेले आमर सामरिक नीति रे परिवर्तन करबा छोडा अन्य कोनोसी विकल्प नाही बोली खराजी कहचंती एप्रिल मासरे सीरिया राजधानी दमस्केक रे ईरान रो दूतावास उपरे बोमा विस्फोरण रो जवाब रे ईरान एवं इस्राएल मध्यरे तिक्तता संकटजनक स्थिति रे पहुंचीथिला नंबर 5 राज्य रे आसंता 15 जाय उपकूल रे वर्षा संभावना 16 रु पूर्णि फेरिबो ग्रीष्म प्रवाह राज्य रे आसंता 15 तारीख जाय उपकूल रो विभिन्न स्थान रे वर्षा रो संभावना रहिछि आजि कटक केंद्रापडा जगतसिंहपुर और ढेंकानाल रे प्रबल वर्षा रो संभावना रहिछि किंतु 16-17 रु उपकूल ओडिसा और आभ्यंतरीण ओडिसा को ग्रीष्म प्रवाह फेरि पारे तेबे कालबैशाखीर प्रभाव रहिबनि ओ ताती बढ़िबो बोली पाणिपाग विशेषज्ञ पूर्वानुमान करिछंती एसबु जिल्लार किछि स्थानरे झड़ वर्षा होइ पारे 40-50 किलोमीटर बेगरे पवन बहिबार संभावना रहिछि आजि पुरी खोर्धा नयागढ़ गंजाम गजपति जगतसिंहपुर कंधमाल रायगढ़ ओ कोरापुटरे झड़ वर्षा हेबो विभिन्न स्थानरे जोरे पवन बहिबो 14 ओ 15 तारिखरे भी उपकूल ओ दक्षिण ओडिसार विभिन्न स्थानरे घड़घड़ी सहित वर्षा हेबो बोली आंचलिक पाणिपाग विभाग पूर्वानुमान करिछि नंबर 6 15 रे बलांगीर आसीबे राहुल बाइक रैली सह करिबे जनसभा आसंता मे 15 रे ओडिसा देखिबो हेवीवेट का प्रचार बीजेपी प्रार्थी को पई केंद्र गृहमंत्री अमित शाह प्रचार करिबा को आसुतिबा बेले कांग्रेस प्रार्थी को पई वोट मागिबा को आसीबे कांग्रेस नेता राहुल गांधी 15 तारीख रे बलांगीर आसीबे राहुल गांधी बाइक रैली सह जनसभा रे जोग देबे राहुल कांग्रेस नेता राहुल गांधी को गस्त को नै सूचना देइछंती बलांगीर कांग्रेस विधायक प्रार्थी समरेंद्र मिश्र सूचना अनुसार मे 3 रे राहुल गांधी रायगढ़ आसीबा
ହେବାର ଥିଲା, କିନ୍ତୁ ରାୟବରେଲିରୁ ପ୍ରାର୍ଥୀ ଦାଖଲ କରିବାର ଥିବାରୁ ସେ ଏହି ଗସ୍ତକୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରିଥିଲେ। ତେବେ ଏହା ପୂର୍ବରୁ ଏପ୍ରିଲ 28ରେ ସାଲେପୁର ଆସି କଂଗ୍ରେସ ପାଇଁ ପ୍ରଚାର ବିଗୁଲ ବଜାଇଥିଲେ ରାହୁଲ। ସଭା ମଞ୍ଚକୁ ଆସୁ ଆସୁ କରିଥିଲେ ଆଟାକ୍, ଅଭିଭାଷଣ ଆରମ୍ଭରୁ ରାଜ୍ୟ ସରକାରଙ୍କ ଉପରେ କରିଥିଲେ ହମଲା। ନମ୍ବର 7 ତେଜିଲା ରତ୍ନଭଣ୍ଡାର ରାଜନୀତି। ପ୍ରଧାନମନ୍ତ୍ରୀ ପ୍ରସଙ୍ଗ ଉଠାଇବା ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କଲେ ସେବାୟତ। ଏପଟେ ବିଜେଡି ବିଜେପି କଥା କଟାକଟି। ନିର୍ବାଚନରେ ରତ୍ନଭଣ୍ଡାର ପ୍ରସଙ୍ଗ ପାଲଟିବା ପରେ ଜୋର ଧରିଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ସଭାରୁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବା ପରେ ଏହା ପୁଣି ଥରେ ଚର୍ଚ୍ଚାକୁ ଫେରିଛି। ରତ୍ନଭଣ୍ଡାର ତୁରନ୍ତ ଖୋଲିବା ପାଇଁ ପୁଣି ଦାବି ଉଠାଇଛନ୍ତି ବରିଷ୍ଠ ସେବାୟତ। ଅନ୍ୟପଟେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେବା ପରେ ଏହା ନିର୍ବାଚନ ପ୍ରସଙ୍ଗ ପାଲଟିଛି। ପ୍ରଧାନମନ୍ତ୍ରୀଙ୍କ ଆରୋପର ବିଜେଡି ତୁରନ୍ତ ଜବାବ ଦେଇଛି, କିନ୍ତୁ ବିଜେଡି ଜବାବ ଦେବା ପରେ ବିଜେପି ନେତା ସମୀର ମହାନ୍ତି ପାଲଟା ପ୍ରଶ୍ନ କରିଛନ୍ତି। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି କାହା ପାଖରେ ଥିଲା, ପରେ କେମିତି ମିଳିଲା, ରତ୍ନଭଣ୍ଡାରରେ ଅଳଙ୍କାର ଅଛି କି ନାହିଁ, ଯଦି ବିଜେଡି ସରକାରକୁ ଆସେ ତାହେଲେ ଏସବୁ ସତ୍ୟ ଲୁଚିବ ବୋଲି ଅଭିଯୋଗ କରିଛନ୍ତି ସମୀର। ରତ୍ନଭଣ୍ଡାର ଖୋଲିବା ପାଇଁ ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲେ ବି ସରକାର ସମୟ ଗଡ଼ାଇ ଚାଲିଛନ୍ତି। ହାଇକୋର୍ଟଙ୍କ ତାଗିଦ ପରେ ରଥଯାତ୍ରା ସମୟରେ ଖୋଲାଯିବ ବୋଲି କହିଛନ୍ତି ପ୍ରଶାସନ। ନମ୍ବର 8 ବିରୋଧୀଙ୍କ ଆତ୍ମପ୍ରଚାରରୁ ଦୂରେଇ ରହିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଲବାଣୀଠାରେ ନିର୍ବାଚନ ସଭାରେ ଯୋଗ ଦେଇଛନ୍ତି। କନ୍ଧମାଳ ଷ୍ଟାଡିୟମ୍ଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ବିଜୁ ଜନତା ଦଳକୁ ବିଜୟ କରିବା ପାଇଁ ନିବେଦନ କରିଛନ୍ତି। ଗତ 25 ବର୍ଷ ଧରି କ୍ରମାଗତ ଭାବେ ରାଜ୍ୟରେ ବିକାଶ ପ୍ରକ୍ରିୟା ଜାରି ରହିଥିବା ସହ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ ପାଇଁ ଷଷ୍ଠ ଥର ପାଇଁ ବିଜେଡିକୁ କ୍ଷମତାକୁ ଆଣିବା ପାଇଁ ନିବେଦନ କରିଥିଲେ। ଏହା ସହିତ ବିରୋଧୀଙ୍କ ଆତ୍ମପ୍ରଚାରରୁ ଦୂରେଇ ରହିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। 5D ଅଧ୍ୟକ୍ଷ ବିକେ ପାଣ୍ଡିଆନ୍ ସମ୍ବୋଧନ ଦେଇ ନବୀନଙ୍କୁ ବିକାଶ ପୁରୁଷ ବୋଲି ଅଭିହିତ କରିଥିଲେ। ବିରୋଧୀ ଦଳମାନଙ୍କ ପ୍ରତି କଟାକ୍ଷ କରି ସେମାନେ କେବଳ କଥାରେ କୁହନ୍ତି, ନବୀନ ପଟ୍ଟନାୟକ କାମ କରି ଦେଖାନ୍ତି ବୋଲି କହିଥିଲେ ପାଣ୍ଡିଆନ୍। ବିଜେପି 2014 ଦେଇଥିବା କୌଣସି ପ୍ରତିଶ୍ରୁତି ପାଳନ କରିନାହିଁ ବୋଲି ସେ କହିଥିଲେ। ଏହି ଜନସଭାରେ କନ୍ଧମାଳ ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମନ୍ତଙ୍କ ସହିତ ସମସ୍ତ 7 ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀମାନେ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ନମ୍ବର 9 ଏବେ DTH ମାଧ୍ୟମରେ ଦେଖିପାରିବେ OTT ଡାଇରେକ୍ଟ ଟୁ ହୋମ୍ ଅପରେଟର ଡିସ୍ ଟିଭି। ଭାରତରେ ମନୋରଞ୍ଜନ ଅନୁଭୂତିକୁ ଏକ ନୂଆ ସ୍ତରକୁ ନେବା ପାଇଁ ଡିସ୍ ଟିଭି ସ୍ମାର୍ଟ ପ୍ଲସ୍ ଆରମ୍ଭ କରିଛି। ଏହା ଗ୍ରାହକମାନଙ୍କୁ ବିନା ଅତିରିକ୍ତ ଖର୍ଚ୍ଚରେ ଟିଭି ଏବଂ OTT ବିଷୟବସ୍ତୁ ଯେକୌଣସି ସ୍ଥାନରେ ଆକ୍ସେସ୍ ପ୍ରଦାନ କରିବ। DTH ଶିଳ୍ପରେ ପ୍ରଥମ ଥର ପାଇଁ ଏହି ସେବା ଆରମ୍ଭ କରାଯାଇଛି ବୋଲି କମ୍ପାନୀ କହିଛି। ଏଥିରେ କେତେକ ଉନ୍ନତ ମନୋରଞ୍ଜନ ବିକଳ୍ପ ରହିବ, ଯାହାଦ୍ୱାରା ଗ୍ରାହକମାନେ ବିଷୟବସ୍ତୁ ଦେଖିବାର ଏକ ନୂତନ ଏବଂ ଅନ୍ୟାନ୍ୟ ଅନୁଭୂତି ପାଇପାରିବେ। ଡିସ୍ ଟିଭି ସ୍ମାର୍ଟ ପ୍ଲସ୍ ଦ୍ୱାରା ସମସ୍ତ ଡିସ୍ ଟିଭି ଏବଂ D2H ଗ୍ରାହକ, ଯେଉଁଥିରେ ଏହା ବର୍ତ୍ତମାନର ଗ୍ରାହକମାନେ ମଧ୍ୟ ସାମିଲ ଅଛନ୍ତି, ସେମାନେ ସେମାନଙ୍କ ଟେଲିଭିଜନ ଚ୍ୟାନେଲ ସବସ୍କ୍ରିପ୍ସନ୍ ପ୍ୟାକ୍ ଏବଂ OTT ଆପ୍ ଦେଖିପାରିବେ। ଡିସ୍ ଟିଭି ସ୍ମାର୍ଟ ପ୍ଲସ୍ ସେବା ମାଧ୍ୟମରେ ନୂତନ ତଥା ବର୍ତ୍ତମାନର ଗ୍ରାହକଙ୍କ ସମେତ ସମସ୍ତ ଡିସ୍ ଟିଭି ଏବଂ D2H ଗ୍ରାହକମାନେ ସେମାନଙ୍କ ମନୋନୀତ ଟିଭି ସବସ୍କ୍ରିପ୍ସନ୍ ପ୍ୟାକ୍ ସହିତ ଲୋକପ୍ରିୟ OTT ଆପ୍ ଉପଭୋଗ କରିପାରିବେ। ନମ୍ବର 10 ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବାକୁ ମିଳିଲା ଧମକ। ରାଜଧାନୀ ଦିଲ୍ଲୀରେ ବୋମା ଧମକ ଦେବାର ଧାରା ବନ୍ଦ ହେଉନାହିଁ। କିଛିଦିନ ପୂର୍ବରୁ ଦିଲ୍ଲୀର ଅନେକ ବଡ଼ ବିଦ୍ୟାଳୟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଏବେ ରବିବାର ଦିଲ୍ଲୀର 2 ଡାକ୍ତରଖାନା ପରେ ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହା ସହିତ ଦିଲ୍ଲୀର 2 ଭିନ୍ନ ଡାକ୍ତରଖାନାକୁ ଧମକପୂର୍ଣ୍ଣ ଇମେଲ ପଠାଇଛି, ଯେଉଁଥିରେ ସେମାନଙ୍କୁ ବୋମା ବିସ୍ଫୋରଣ କରିବାର ଧମକ ଦିଆଯାଇଥିଲା। ପ୍ରଥମଟି ହେଉଛି ବୁରୀର ସରକାରୀ ହସ୍ପିଟାଲ ଏବଂ ଦ୍ୱିତୀୟଟି ହେଉଛି ମଙ୍ଗଲପୁରୀର ସଞ୍ଜୟ ଗାନ୍ଧୀ ହସ୍ପିଟାଲ। ହସ୍ପିଟାଲ ମ୍ୟାନେଜମେଣ୍ଟ ପୋଲିସକୁ ଏ ବିଷୟରେ ଅବଗତ କରାଇବା ପରେ ବୋମା ସ୍କ୍ୱାଡ୍ ଏବଂ ଅଗ୍ନିଶମ ବାହିନୀ ସହିତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ପୋଲିସ କୌଣସି ସନ୍ଦେହଜନକ ସନ୍ଧାନ ପାଇନାହିଁ। ନମ୍ବର 11 ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ଏୟାର ଆମ୍ବୁଲାନ୍ସ ନିୟୋଜିତ। ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ପରିଚାଳନାରେ ରହିଥିବା କର୍ମଚାରୀ ଓ ମତଦାତାଙ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟ ଜିଲ୍ଲାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏୟାର ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। 12 May 2020 ପର୍ଯ୍ୟନ୍ତ ନିୟୋଜିତ ରହିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। ଆବଶ୍ୟକତା ଅନୁଯାୟୀ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ଏହା ଯୋଗେ ଏୟାର ଲିଫ୍ଟ କରାଯିବ ବୋଲି ଶ୍ରୀ ଧଳ ପ୍ରକାଶ କରିଛନ୍ତି ବୋଲି ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 12
ପିଓକେ ଭାରତର ଆମେ ଏହାକୁ ଫେରାଇ ଆଣିବୁ। ଅମିତ ଶାହା ଉତ୍ତରପ୍ରଦେଶର କୌଶମ୍ବୀରେ ଏକ ନିର୍ବାଚନ ରାଲିରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସ ଉପରେ କଡ଼ା ଟିପ୍ପଣୀ ଦେଇଛନ୍ତି। ଅମିତ ଶାହା କହିଛନ୍ତି ଯେ କଂଗ୍ରେସ ଚାହୁଁଛି ଆମେ ପାକିସ୍ତାନକୁ ସମ୍ମାନ କରୁ। ଏହି ନିର୍ବାଚନ ରାଲିକୁ ସମ୍ବୋଧିତ କରି ଅମିତ ଶାହା କହିଛନ୍ତି ଯେ ମଣିଶଙ୍କର ଆୟାର ଏବଂ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ପରମାଣୁ ବୋମା ଥିବାରୁ ପାକିସ୍ତାନକୁ ସମ୍ମାନ ଦିଅ, ପାକିସ୍ତାନ ଦଖଲ କରିଥିବା କାଶ୍ମୀର କଥା କୁହ ନାହିଁ। ତେବେ ଶାହା କହିଛନ୍ତି ରାହୁଲ ବାବା ଯଦି ଆପଣ ପରମାଣୁ ବୋମାକୁ ଡରିବାକୁ ଚାହାନ୍ତି ତେବେ ଡରନ୍ତୁ, ଆମେ ଭୟଭୀତ ନୁହଁ। ପାକିସ୍ତାନ ଅଧିକୃତ କାଶ୍ମୀର ଭାରତର ଅଟେ ଏବଂ ଆମେ ଏହାକୁ ଫେରାଇ ଆଣିବୁ ବୋଲି କହିଛନ୍ତି ଶାହା। ସେ ଆହୁରି କହିଛନ୍ତି କଂଗ୍ରେସ କାଶ୍ମୀରକୁ ବର୍ଷ ବର୍ଷ ଧରି ସାବତ ପୁଅ ପରି ରଖିଥିଲା, କିନ୍ତୁ ଆମେ 2019 ଅଗଷ୍ଟ 5ରେ ଧାରା 370 ରଦ୍ଦ କରିଥିଲୁ। ସେଠାରେ ଆତଙ୍କବାଦୀକୁ ସମାପ୍ତ କରି ଆମର ସୀମା ସୁରକ୍ଷିତ କରିଥିଲୁ। ଭୋଟ ବ୍ୟାଙ୍କ ତୁଷ୍ଟିକରଣ ପାଇଁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିକୁ ସମାଲୋଚନା କରି ଅମିତ ଶାହା କହିଛନ୍ତି ଯେ ଏହି ରାଜନୈତିକ ପାର୍ଟି ଭବ୍ୟ ରାମ ମନ୍ଦିର ନିର୍ମାଣକୁ 70 ବର୍ଷ ବିଳମ୍ବ କରିଛନ୍ତି।